ମୋର ଶୁଭେଚ୍ଛୁ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଆମେ କ'ଣ ଗୋଟେ କ୍ରିୟାକଳାପ କରିବା। ସେଇ କ୍ରିୟାକଳାପର ନାମ ହେଉଛି ଆମେ ମହମବତୀକୁ ଜଳାଇ କାଚ ଗ୍ଲାସରେ ଘୋଡ଼ାଇବା। ହେଲା, ଏଇ କ୍ରିୟାକଳାପଟି ଆମେ କରିବା, ତା ଦ୍ୱାରା ପରୀକ୍ଷା କରି ଆମେ ଦେଖିବା କ'ଣ ହେଉଛି। ହେଲା, ଦେଖ, ସେଥିପାଇଁ ମୁଁ ଉପକରଣ କ'ଣ କ'ଣ ଆଣିଛି। ମହମବତୀ ଆଣିଛି, ହେଲା, ମହମବତୀ ଆଣିଛି, ଆଉ କାଚ ଗ୍ଲାସ୍ ଆଣିଛି, ଆଉ ଡିଆସିଲି ଆଣିଛି। ପ୍ରଥମେ କ'ଣ କରିବା? ପରୀକ୍ଷା କରିବା ମାନେ ଆମେ ସବୁ କ'ଣ କରିବା? ଡିଆସିଲିକୁ ଆଗ ମାରି କ'ଣ କରିବା? ମହମବତୀକୁ ଜଳାଇବା। ହେଲା, ମହମବତୀକୁ ଆମେ କ'ଣ କଲେ? ଡିଆସିଲ ଜଳିଲେ। ତାପରେ ମହମବତୀ ଗୋଟିଏ ଜାଗାରେ ରଖିବା। ହେଲା, ଦେଖ, ମହମବତୀ ଜଳିଲା। ଜଳିଲା କି ନାହିଁ? ଜଳିଲା। ଆମେ କ'ଣ କରିବା ବର୍ତ୍ତମାନ? ଏଇ ଯେଉଁ କାଚ ଗ୍ଲାସ୍ ଅଛି, ଏଇ ମହମବତୀକୁ ଆମେ ଘୋଡ଼ାଇ ଦେବା। ଘୋଡ଼ାଇଲା ପରେ କ'ଣ ହେଉଛି ଆମେ ଦେଖିବା। ତାପରେ ଦେଖ କ'ଣ ହେଉଛି। ଦେଖ, ଘୋଡ଼ାଇ ଦେଲେ। ଦେଖ, ମହମବତୀ ଆସ୍ତେ ଆସ୍ତେ ଲିଭି ଯାଉଛି। କିଛି ସମୟ ଜଳିଲା ପରେ ମହମବତୀଟି କ'ଣ ହେଲା? ଲିଭିଗଲା। କ'ଣ ପାଇଁ ଲିଭିଲା ଜାଣିଛ? ଦେଖ, ଏ ମହମବତୀ କ'ଣ ହେଲା? ବାହାରେ ଜଳୁଥିଲା। ସେ ବାହାରର ପବନ ବାଜୁଥିବା ଫଳରେ ମହମବତୀ ଜଳିଲା। କିନ୍ତୁ ଆମେ ଯେତେବେଳେ କାଚ ଗ୍ଲାସ୍ ଘୋଡ଼େଇ ଦେଲେ, ଏ କାଚ ଗ୍ଲାସ୍ରେ ଯେତିକି ପବନ ଥିଲା, ସେତିକି ସମୟଟି କିଛି ସମୟ ଜଳିଲା। ତାପରେ ଯେତେବେଳେ ପବନ ଏ କାଚ ଗ୍ଲାସ୍ ଭିତରୁ ସରିଗଲା, ସେ ପବନ ଯେଉଁ ସରିଗଲା, ତାପରେ ଆପେ ଆପେ କ'ଣ ହେଲା? ମହମବତୀଟି ଲିଭିଗଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପବନ ଯଦି ହେବନି, ଆମର ନିଆଁ ଲାଗିବ। ତାହେଲେ ପବନ ମାନେ କ'ଣ? କ'ଣ ପବନ? ଆମେ ଯେଉଁ ଏ ଯେଉଁ ପ୍ରଶ୍ୱାସ ନେଉଛନ୍ତି, ସେଇଟା ଗୋଟେ ପବନ, ଅମ୍ଳଜାନ। ତାହେଲେ କ'ଣ ହେଲା? ଏ ବାହାର ବାହାରେ ଆମର ଅମ୍ଳଜାନ ଭର୍ତ୍ତି ହେଇଅଛି, କିନ୍ତୁ କାଚ ଗ୍ଲାସ୍ରେ ଅମ୍ଳଜାନ ନଥିବାରୁ ସେ କିଛି ସମୟ ଜଳିଲା, ଯେତିକି ଅମ୍ଳଜାନ